ମଣିଷର ପରିଚୟ ପ୍ରଥମେ ତା'ର ରୂପ ଚେହେରାରୁ ହୋଇଥାଏ, କିନ୍ତୁ ତା'ର ସମ୍ପୂର୍ଣ୍ଣ ପରିଚୟ ତା'ର କଥାବାର୍ତ୍ତା ବ୍ୟବହାରରୁ ହିଁ ଜଣାପଡ଼ିଥାଏ। ନମସ୍କାର ବନ୍ଧୁଗଣ, ମୁଁ ସାଗର, କଳାକାର ସାଗର ସଙ୍ଗମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଏହି ଜ୍ୟୋତିଷିକ କାର୍ଯ୍ୟକ୍ରମ ମିଥୁନ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି 3 ନମ୍ବର ରାଶିରେ ଲଗ୍ନ ବା ଲ ବୋଲି ଲେଖାଯାଇଛି, ତାହେଲେ ଆପଣଙ୍କର ମିଥୁନ ଲଗ୍ନ ବୋଲି ଜାଣିବେ। ଏ ଲଗ୍ନ କ'ଣ? ଲଗ୍ନ ହେଉଛି ରାଶିମାନଙ୍କର ପୂର୍ବ ଆକାଶର ଉଦୟକାଳ। ତେବେ ଆପଣଙ୍କର ଜନ୍ମ ସମୟକୁ ପୂର୍ବ ଆକାଶରେ ଯେଉଁ ରାଶିର ଉଦୟ ହୋଇଥିବ, ଆପଣ ସେହି ଲଗ୍ନରେ ଜନ୍ମ ହୋଇଥିବେ ବା ଆପଣଙ୍କର ଜନ୍ମ ଲଗ୍ନ ସେହି ରାଶି ହେବ। କୌଣସି ବ୍ୟକ୍ତିର ଭବିଷ୍ୟତ ଗଣନା କରିବା ପାଇଁ ହେଲେ ଲଗ୍ନର ଆବଶ୍ୟକତା ରହିଛି। ଆପଣ ନିଜର ଜନ୍ମକୁଣ୍ଡଳୀକୁ ଦେଖିଲେ ଜାଣିପାରିବେ ଆପଣଙ୍କର ରାଶି କେଉଁଟା ଏବଂ ଲଗ୍ନ କ'ଣ। ଜନ୍ମକୁଣ୍ଡଳୀରେ 12ଟି ଘର ଅଛି। ଆଣ୍ଟି କ୍ଲକ୍ ୱାଇଜ୍ 1 2 3 4 କ୍ରମାନ୍ୱୟରେ ଗଣି ଆସିଲେ ଶେଷ ଘର ହେଉଛି 12 ନମ୍ବର। ଅର୍ଥାତ୍ ପ୍ରଥମରୁ ମେଷ, ବୃଷ, ମିଥୁନ ଏହି କ୍ରମରେ ଗଣି ଚାଲିଲେ ଶେଷ ରାଶି ମୀନ ରାଶି ହେବ। ଧରି ନିଅନ୍ତୁ 2 ନମ୍ବର ରାଶିରେ ଚନ୍ଦ୍ର ଲେଖାଯାଇଛି ବା ଚ ଲେଖାହେଇଛି, ଆପଣଙ୍କର ବୃଷ ରାଶି ବୋଲି ଜାଣିବେ। ଏବଂ ଯଦି 3 ନମ୍ବର ରାଶିରେ ଲ ଲେଖାହେଇଛି ବା ଲଗ୍ନ ବୋଲି ଲେଖାହେଇଛି, ତେବେ ମିଥୁନ ଲଗ୍ନ ବୋଲି ଜାଣିବେ। ଏହିଭଳି ଭାବରେ ଆପଣ ନିଜ ଜାତକକୁ ଦେଖି କେଉଁ ରାଶିରେ ଆପଣ ଜନ୍ମ ହୋଇଛନ୍ତି, ଲଗ୍ନ ଆପଣଙ୍କର କ'ଣ ଜାଣିପାରିବେ। ଦେଖନ୍ତୁ, ଗୋଟିଏ ରାଶିରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅଛନ୍ତି, କିନ୍ତୁ ସମସ୍ତଙ୍କର ଜୀବନଶୈଳୀ ସମାନ ନୁହେଁ। ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, କର୍ମ ସବୁକିଛି ପରସ୍ପରଠାରୁ ଅଲଗା। ଆମେ ଯେତେବେଳେ କୌଣସି ରାଶିରେ ଗ୍ରହମାନଙ୍କର ଗୋଚର ଚଳନ ବିଷୟରେ ଆଲୋଚନା କରିଥାଉ, ତା'ର ଫଳାଫଳ ସେହି ସମାନ ରାଶି ଉପରେ ଭିନ୍ନ ପ୍ରଭାବ ପକାଇଥାଏ। ଏହାର କାରଣ କ'ଣ ହେଇପାରେ ବୋଲି ମନରେ ପ୍ରଶ୍ନ ଆସେ। ଜନ୍ମକୁଣ୍ଡଳୀରେ ପ୍ରଥମ ହେଲା ଲଗ୍ନ, ଦ୍ୱିତୀୟ ହେଲା ଗ୍ରହର ସ୍ଥିତି ଏବଂ ଅବସ୍ଥା କ'ଣ ରହିଛି, ତୃତୀୟରେ ଗ୍ରହର ଦଶା ଏବଂ ଅନ୍ତର୍ଦଶା, ଚତୁର୍ଥ ହେଲା ନକ୍ଷତ୍ରାଗତ ସ୍ଥିତି କ'ଣ ରହିଛି ଗ୍ରହର, ପଞ୍ଚମ ହେଲା ବ୍ୟକ୍ତିର ଜାତକରେ ଲଗ୍ନକୁ ସେହି ଗ୍ରହ ଶୁଭ କି ଅଶୁଭ, ତାପରେ ଗ୍ରହସ୍ଫୁଟ ବିଚାର ବି ରହିଛି। ଏମିତି ଅନେକ ସୂକ୍ଷ୍ମରୁ ଅତି ସୂକ୍ଷ୍ମ ବିଚାର ମଧ୍ୟ ରହିଛି। ତେଣୁ ଏହିସବୁ ବିଚାର ଅନୁସାରେ ଯଦି ଗୋଚରରେ ଶୁଭ ଥିବା ଗ୍ରହଟି କେତେ ଯେ ବଳ ପାଇଥିବ ନିର୍ଦ୍ଦିଷ୍ଟ ବ୍ୟକ୍ତିର ଜାତକରେ, ସେହି ଅନୁସାରେ ସେହି ଗ୍ରହ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ କି ନିରପେକ୍ଷ ରହିବ, ତାହାର ନିର୍ଣ୍ଣୟ କରାଯାଏ। ତେଣୁ ଚନ୍ଦ୍ରଠାରୁ ଗ୍ରହମାନଙ୍କର ସ୍ଥିତି ସହିତ ବ୍ୟକ୍ତିର ଜନ୍ମଲଗ୍ନ ପାଇଁ ଉକ୍ତ ଗ୍ରହ ଶୁଭ କି ଅଶୁଭ ଏବଂ ଲଗ୍ନଠାରୁ ସ୍ଥିତି ବିଚାର କରି ଫଳାଦେଶ କରାଗଲେ ସଠିକ୍ ତଥ୍ୟକୁ ଜଣାଯାଇପାରିବ। ତେଣୁ ଆଜି ଆମେ ସେହି ଲଗ୍ନ ବିଷୟରେ ବିଚାର କରିବା। ବନ୍ଧୁଗଣ, ଯେଉଁମାନଙ୍କର ମିଥୁନ ଲଗ୍ନ ଏବଂ ମିଥୁନ ରାଶି ସହିତ ମିଥୁନ ଲଗ୍ନ, ସେମାନଙ୍କ ପାଇଁ ଏହି ଭିଡ଼ିଓ ଅଧିକ ଫଳପ୍ରଦ ହେବ ବୋଲି ଆମର ଆଶା ଓ ବିଶ୍ୱାସ। ପ୍ରଥମେ ଆଲୋଚନା କରିବା ମିଥୁନ ଲଗ୍ନର ବ୍ୟକ୍ତିଙ୍କର ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ବିଷୟରେ। ଯଦି ମିଥୁନ ରାଶି ଆପଣଙ୍କର ଲଗ୍ନ ହୁଏ, ତେବେ ଲଗ୍ନାଧିପତି ବୁଧ, ବାୟୁ ତତ୍ତ୍ୱର ରାଶି। ସାଧାରଣତଃ ମିଥୁନ ଲଗ୍ନର ଲୋକ ସାହସୀ ଏବଂ ପରାକ୍ରମୀ ହୋଇଥାନ୍ତି। ଯେହେତୁ ଏହି ଲଗ୍ନର ସ୍ୱାମୀ ବୁଧ, ଏମାନେ ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇଥାନ୍ତି। ଆପଣ ଦୟାଳୁ, ବୁଦ୍ଧିମାନ, ବାକ୍ପଟୁ ଅଟନ୍ତି ଏବଂ କଳାତ୍ମକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ଅଧିକା ରହିଥାଏ। ଆପଣଙ୍କର ପ୍ରତିଭା ଦିନକୁ ଦିନ ବିକଶିତ ହେବ ଏବଂ ଆପଣଙ୍କ କାର୍ଯ୍ୟଶୈଳୀରେ ଅନ୍ୟମାନେ ପ୍ରଭାବିତ ମଧ୍ୟ ହୋଇଥାନ୍ତି। ବାୟୁ ତତ୍ତ୍ୱର ରାଶି ଯେହେତୁ ଲଗ୍ନ, ଆପଣଙ୍କର ମସ୍ତିଷ୍କ ସର୍ବଦା ଚଳଚଞ୍ଚଳ ହୋଇ ରହିଥାଏ। ଆପଣ ନିତି ନୂଆ ନୂଆ ଯୋଜନା ବନେଇବାରେ ବିଜି ରହିଥାନ୍ତି ଏବଂ କଳ୍ପନାର ରାଇଜରେ ମଧ୍ୟ ଅଧିକାଂଶ ସମୟ ହଜିଯାଆନ୍ତି। ବନ୍ଧୁ ରୂପରେ ଆପଣ ମେଳାପି ଅଟନ୍ତି। ସହୃଦୟତା ଏବଂ ସତ୍ୟବଚନ ପ୍ରତି ଆବେଗ ମଧ୍ୟ ଆପଣଙ୍କର ରହିଛି। ପିତା ରୂପରେ ଆପଣ ଉତ୍ସାହୀ, ବହୁମୁଖୀ ପ୍ରତିଭାର ଅଧିକାରୀ। ନିଜର ସ୍ୱରୂପ ପିଲାମାନଙ୍କଠାରେ ଦେଖିବାକୁ ଚାହାନ୍ତି। ଲଗ୍ନାଧିପତି ବୁଧ ଚିରସବୁଜ ଅଟନ୍ତି, ୟୁଥଫୁଲ୍ ପ୍ଲାନେଟ୍। ଯଦି ବୟସ କଥା କହିବି ତେବେ 5-6 ବର୍ଷରୁ 12-13 ବର୍ଷର ପିଲାର ବୟସ ହେଉଛି ବୁଦ୍ଧଙ୍କର। ଆପଣଙ୍କର ଯେଉଁ ଏନର୍ଜି ଲେବୁଲ୍ ଥ୍ରୁ ଆଉଟ୍ ଲାଇଫ୍ ଗୋଟେ ବାଳକ ପରି ରହିଥାଏ। ଆପଣଙ୍କ ପାଖରେ ବହୁତ ଏନର୍ଜି ଥାଏ। ଆପଣ ସବୁ କାମକୁ ଉତ୍ସାହର ସହିତ ଆରମ୍ଭ କରିଥାନ୍ତି, ଯେମିତି ଗୋଟେ ପିଲା କରିଥାଏ। ସବୁ ନୂଆ ନୂଆ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ରହିଥାଏ। ଆପଣ ନିଜର ବୟସ ଅନୁସାରେ ସବୁବେଳେ କମ୍ ଦେଖାଯାଆନ୍ତି। ଏଇଟା ହେଉଛି ଆପଣଙ୍କର ଖାସ୍ ପରିଚୟ। ଅନେକ ସମୟରେ ନିଜର ମତକୁ ଅନ୍ୟ ଉପରେ ଲଦି ଦେବାକୁ ଚେଷ୍ଟା କରିଥାନ୍ତି। ଜିଦ୍ଦି ସ୍ୱଭାବ ଆପଣଙ୍କର ରହିଥାଏ। ଆପଣଙ୍କର କହିବା କଥା କି ଆପଣ ଯାହା ଚିନ୍ତା କରିଛନ୍ତି ସଠିକ୍ ଚିନ୍ତା କରିଛନ୍ତି। ତେଣୁ ଅନ୍ୟକୁ ବୁଝାଇବା ଶିଖାଇବା ଏତେ ମାତ୍ରାରେ କରିଦିଅନ୍ତି ଯେ ସେମାନେ ଆପଣଙ୍କ ପାଖରୁ ଦୂରେଇ ଯାଆନ୍ତି। ତେଣୁ ତାଙ୍କର ସିଚୁଏସନ୍, ପରିବେଶ କିପରି ଅଛି ସେଇ ହିସାବରେ ତାଙ୍କୁ ଆଡ଼ଭାଇସ୍ ଦିଅନ୍ତୁ, କିନ୍ତୁ ଫୋର୍ସ କରନ୍ତୁ ନାହିଁ ଯେ ଏପରି କରିବା ଦରକାର, ଏମିତି କରିବା ଦରକାର। ଯଦି ସେ ଉପଦେଶ ଚାହାନ୍ତି ତେବେ ଦିଅନ୍ତୁ, ନଚେତ୍ ନାହିଁ। ଆପଣ ନିଜର କାମକୁ ନେଇ ବହୁତ ଦାୟିତ୍ୱବାନ ଅଟନ୍ତି। ଯଦି ଆପଣଙ୍କୁ କିଛି କାମ ଦିଆଯାଏ ତେବେ ଆପଣ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ସିଷ୍ଟମେଟିକ୍ ୱେରେ କରିଥାନ୍ତି। କିନ୍ତୁ ବେଳେବେଳେ ନିଜର କଥାବାର୍ତ୍ତାରେ ମଧ୍ୟ ଶାଳୀନତା ରହିନଥାଏ। ଯଦି ବୁଧର ସ୍ଥିତି କୁଣ୍ଡଳୀରେ ଶୁଭ ନଥାଏ ତେବେ ସମସ୍ୟା ରହିଥାଏ। ତେଣୁ ଯେତେବେଳେ କାହାକୁ କିଛି କହୁଛନ୍ତି, ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଭାବିଚିନ୍ତି କୁହନ୍ତୁ, ଦିଅନ୍ତୁ। ପରିବାର କଥା ଯଦି କହିବି ତେବେ ଆପଣଙ୍କର ଦ୍ୱିତୀୟ ଭାବ ପରିବାର କୁଟୁମ୍ବର ଭାବ, ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ତେଣୁ ଆପଣଙ୍କ ଘରେ ମାଆଙ୍କର କର୍ତ୍ତୃତ୍ୱ ଅଧିକ ରହିବାର ଦେଖାଯାଇଥାଏ। ହଁ, ଏମିତି ବି ହୋଇପାରେ ଆପଣଙ୍କର ମାଆ ଘରର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରୁଥାଇପାରନ୍ତି, ନିଜେ ସର୍ଭିସ୍ ହୋଲ୍ଡର ହୋଇଥାଇପାରନ୍ତି ବା ନିଜର କିଛି ଇନକମ୍ ସୋର୍ସ ରହିପାରେ। ନଚେତ୍ ବାପାଙ୍କର ଟଙ୍କା ତାଙ୍କ ହାତରେ ରହିପାରେ। ଖର୍ଚ୍ଚ କିପରି ହେବ, କେଉଁ ଜାଗାରେ ହେବ, କେତେବେଳେ ହେବ ସେ ଡିସାଇଡ଼୍ କରିଥାନ୍ତି। ଆପଣଙ୍କର ମାଆଙ୍କର ନେଚର ଭୋଲାଟାଇଲ୍, ଓଭର ସେନ୍ସିଟିଭ୍ ହୋଇଥାଇପାରେ। ଆପଣଙ୍କର ଭାଇ ଭଉଣୀ ଆତ୍ମବିଶ୍ୱାସୀ ଏବଂ ଉଚ୍ଚାଭିଳାଷୀ ହୋଇଥାନ୍ତି, ଉଚ୍ଚ ପଦପଦବୀରେ ମଧ୍ୟ ରହିଥାନ୍ତି। କିନ୍ତୁ ଆପଣଙ୍କୁ ତାଙ୍କର ସହଯୋଗ ମିଳିନଥାଏ କିମ୍ବା ସେମାନେ ସହଯୋଗ କରିପାରିନଥାନ୍ତି। ତେଣୁ ଆପଣ ନିଜ ଉପରେ ଅଧିକ ଭରସା କରନ୍ତୁ, ଅନ୍ୟ ଉପରେ ନୁହେଁ। ସେହିପରି ଆପଣଙ୍କର ଚତୁର୍ଥ ଭାବ ମଧ୍ୟ ମାଆଙ୍କର ଗୃହ, ବୁଧ ଚତୁର୍ଥ ଭାବର ମଧ୍ୟ ଅଧିପତି। ଆପଣଙ୍କ ଭିତରେ ମାଆଙ୍କର ଗୁଣ ଅଧିକ ଥାଏ କମ୍ପାରିଜନ୍ ଟୁ ବାପାଙ୍କର ଗୁଣ। ଆପଣ ମାଆଙ୍କୁ ଅଧିକ ରିପ୍ରେଜେଣ୍ଟ କରିଥାନ୍ତି ପର୍ସନାଲିଟି ଦୃଷ୍ଟିରୁ ବା ଗୁଣ ଦୃଷ୍ଟିରୁ। ଆପଣଙ୍କର ସନ୍ତାନ ଅଧିକ ବିଳାସ ବ୍ୟସନ ପ୍ରିୟ, ମନୋରଞ୍ଜନକୁ ପସନ୍ଦ କରିବେ, ଲେଜିନେସ୍ ବି ରହିବ, ଯାହାଫଳରେ କି ଆପଣ ସେମାନଙ୍କ ଉପରେ ଅସନ୍ତୁଷ୍ଟ ରହିବେ। ଆପଣ ଚାହାନ୍ତି ଆପଣଙ୍କ ଭଳି କର୍ମଠ ହେବା ପାଇଁ, ବଟ୍ ସେମାନେ ତାଙ୍କ ହିସାବରେ କାମ କରିବାକୁ ପସନ୍ଦ କରିବେ। ସେମାନଙ୍କର କ୍ୟାରିୟର ଭଲ, ବଟ୍ ଆପଣଙ୍କ ହିସାବରେ କିଛି କରିବେ ନାହିଁ। ଆପଣ ମଧ୍ୟ ଅନେକ ସମୟରେ ସେମାନଙ୍କୁ କ୍ରିଟିସାଇଜ୍ ବି କରିଥାନ୍ତି, ଯାହାଫଳରେ କି ଆପଣଙ୍କ ସହିତ ସନ୍ତାନମାନଙ୍କର ସମ୍ପର୍କ ଏତେ ନିବିଡ଼ ହୋଇନଥାଏ। ଆପଣଙ୍କର ଷଷ୍ଠ ଭାବ ମଙ୍ଗଳଙ୍କ ଦ୍ୱାରା ଶାସିତ, ତେଣୁ ନିଯୁକ୍ତି ତଥା ବ୍ୟକ୍ତିଗତ ଉଦ୍ୟମକୁ ସୂଚାଏ। ତେଣୁ ଯେଉଁ କର୍ମକ୍ଷେତ୍ରରେ ଥାଆନ୍ତୁ ନା କାହିଁକି ଆପଣ ସବୁଥିରେ ଚ୍ୟାଲେଞ୍ଜ ଆସିଥାଏ। ଆପଣ 100%ରୁ 60ରୁ 70% ସଫଳତା ପାଇଥାନ୍ତି। ଯଦି ଜବ୍ କରିଥାନ୍ତି ସେଠି ବାଧା ଥାଏ, ଯଦି ବିଜନେସ୍ ବି କରିଥାନ୍ତି ସେଠି ମଧ୍ୟ ବାଧା ଥାଏ। ସ୍ମୁଥଲି କିଛି ହୁଏନି ବା ଇଜିଲି କିଛି ଆପଣ ପାଆନ୍ତି ନାହିଁ। ଆପଣଙ୍କ ଜୀବନରେ ଲାଇଫ୍ ପାର୍ଟନରଙ୍କର ପ୍ରଭାବ ଅଧିକ ରହିଥାଏ। ଯଦି ଆପଣ ମହିଳା ଅଛନ୍ତି ତେବେ ଆପଣଙ୍କ ସ୍ୱାମୀଙ୍କର ପ୍ରଭାବ ଅଧିକ ରହିବ, ଆଉ ଯଦି ଆପଣ ପୁରୁଷ ଅଛନ୍ତି ତେବେ ଆପଣଙ୍କ ସ୍ତ୍ରୀଙ୍କର ପ୍ରଭାବ ଆପଣଙ୍କ ଉପରେ ଅଧିକ ରହିବ। କାରଣ ବୃହସ୍ପତି ମିଥୁନ ଲଗ୍ନ ପାଇଁ ସପ୍ତମାଧିପତି ଅଟନ୍ତି। ପ୍ରଥମରୁ ବୈବାହିକ ଜୀବନରେ ଆପଣଙ୍କର ଏବଂ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ବୁଝାମଣା ଠିକ୍ ଯଦିଓ ବି ନଥାଏ, ସମୟ ଗଡ଼ିବା ସହିତ ଆପଣଙ୍କର ପାର୍ଟନରଙ୍କ କଥାକୁ ଆପଣ ଗ୍ରହଣ କରିନେଇଥାନ୍ତି। ଆପଣଙ୍କର ଧାର୍ମିକ ଚିନ୍ତାଧାରାରେ ଆପଣ ରହିଥାନ୍ତି, ସେଥିରେ କେହି ହସ୍ତକ୍ଷେପ କରୁ ଆପଣ ପସନ୍ଦ କରନ୍ତି ନାହିଁ। ଆପଣଙ୍କର ସୋସିଆଲ ଷ୍ଟାଟସ୍ ଯଦି ଦେଖିବା ତେବେ ଦଶମ ଭାବ ମୀନ ରାଶି, ବୃହସ୍ପତି ହେଉଛନ୍ତି ଦଶମ ଭାବର ଅଧିପତି। ସମାଜରେ ନିଜର ପ୍ରତିଷ୍ଠା, ମାନସମ୍ମାନ ବଢ଼ାଇବା ପାଇଁ ମଧ୍ୟ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ ଆପଣଙ୍କୁ। ଜୀବନର ପ୍ରଥମାର୍ଦ୍ଧରେ ଆପଣଙ୍କୁ କେହି ଇମ୍ପୋର୍ଟାନ୍ସ ଦେଇନଥାନ୍ତି ବା ସିରିୟସ୍ ନେଇନଥାନ୍ତି। ସମୟକ୍ରମେ ବୟସ ବଢ଼ିବା ସହିତ ଧୀରେ ଧୀରେ ସମାଜରେ ଆପଣ ଜଣେ ସମ୍ମାନିତ ତଥା ପ୍ରତିଷ୍ଠିତ ବ୍ୟକ୍ତି ହୋଇଥାନ୍ତି। ଆପଣଙ୍କର ପର୍ସନାଲିଟିରେ ବୃଦ୍ଧି ହୋଇଥାଏ। ଜୀବନର ଶେଷ ଭାଗରେ ଆପଣଙ୍କର ସୋସିଆଲ ଷ୍ଟାଟସ୍ ମଜବୁତ ହୋଇଯାଇଥାଏ। ମିଥୁନ ଲଗ୍ନ ସ୍ୱାସ୍ଥ୍ୟ କଥା ଯଦି କହିବି, ଆପଣଙ୍କୁ ଥଣ୍ଡା ସର୍ଦ୍ଦି ବହୁତ ଶୀଘ୍ର ଧରିଯାଏ। ସ୍ୱାସ୍ଥ୍ୟ ପ୍ରତି ଅବହେଳା ଏବଂ ଅତ୍ୟଧିକ ମାନସିକ ପରିଶ୍ରମ, ରୁଟିନ୍ ୱାର୍କରେ ଗଡ଼ବଡ଼ ହେବା ଦ୍ୱାରା ରୋଗକୁ ନିମନ୍ତ୍ରଣ ଆପଣ କରିଥାନ୍ତି। ବିଶେଷ କରି ରେସ୍ପିରେଟୋରୀ ସିଷ୍ଟମରେ ସମସ୍ୟା ଅଧିକ ହୋଇଥାଏ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, କାଶ, ଦମା ଏସବୁ ରହିଥାଏ। ଆଜମା ଥାଏ, ଆଥ୍ରାଇଟିସ୍, ଏସନଫୁଲିଆ ମଧ୍ୟ ରହିଥିବାର ଦେଖାଯାଏ। ପ୍ରାୟତଃ ମିଥୁନ ଲଗ୍ନ ଲୋକଙ୍କର ନର୍ଭସ୍ ସିଷ୍ଟମ କମଜୋର ଥାଏ, ଫଳରେ ଚିନ୍ତା, ଓଭର ଥିଙ୍କିଂ, ଅନିଦ୍ରା ଭଳି ସମସ୍ୟା ରହିଥାଏ। ହାତର ଆଙ୍ଗୁଠିରେ ମଧ୍ୟ ଯନ୍ତ୍ରଣା ରହିଥାଏ, ଥକାପଣ ଅନୁଭବ କରନ୍ତି, joint pain, skin related issue ମଧ୍ୟ ରହିଥାଏ। ମିଥୁନ ଲଗ୍ନକୁ ଲଗ୍ନାଧିପତି ବୁଧ, ଷଷ୍ଠପତି ମଙ୍ଗଳ ଏବଂ ଦ୍ୱାଦଶ ଅଧିପତି ହେଲେ ଶୁକ୍ର। ଯଦି ଏମାନଙ୍କର କଞ୍ଜକ୍ସନ୍ ରହିଥାଏ ବା କୌଣସି ଭାବରେ ପରସ୍ପର ସହିତ ସମ୍ବନ୍ଧ ରଖୁଥାନ୍ତି, ତେବେ ବଡ଼ିର ସିକ୍ରେଟ୍ ପାର୍ଟରେ କିଛି ସମସ୍ୟା ରହିପାରେ। ସାଇଟିକା, ଥ୍ରୋଟ୍ ଇନଫେକ୍ସନ୍ ମଧ୍ୟ ଏସବୁ ରହିପାରେ। ଯଦି ବୁଧ, ବୃହସ୍ପତି, ରବି ସମ୍ପର୍କିତ ଷଷ୍ଠ କିମ୍ବା ଅଷ୍ଟମ ଭାବରେ ହେଇଥାନ୍ତି, ପାପ ପ୍ରଭାବିତ ହୋଇଥାନ୍ତି, ତେବେ ବ୍ରୋଙ୍କାଇଟିସ୍, ଏସନଫୁଲିଆ, କାନରେ ଯନ୍ତ୍ରଣା ଏସବୁ ରହିଥାଏ। ଯଦି ବୁଧ, ରାହୁ, ଶୁକ୍ର ଆଫେକ୍ଟେଡ଼ ହେଇଥାନ୍ତି, ତେବେ ଛାତି ଯନ୍ତ୍ରଣା ସହିତ ଶୁଖିଲା କାଶ ମଧ୍ୟ ରୁହେ। ମଙ୍ଗଳ ସମ୍ପର୍କିତ ହେଲେ କାନ୍ଧରେ ଯନ୍ତ୍ରଣା ଦେଇଥାଏ, ଇଞ୍ଜୁରି ରହିଥାଏ। ଏଇଭଳି କିଛି ଛୋଟ ବଡ଼ ସମସ୍ୟା ରହିଥାଏ। କୁଣ୍ଡଳୀରେ ଗ୍ରହବସ୍ଥାନକୁ ନେଇ ମଧ୍ୟ ରୋଗର ପ୍ରକାର କିଛି ଅଲଗା ହୋଇଥାଏ। ମିଥୁନ ଲଗ୍ନର ବ୍ୟକ୍ତିବିଶେଷଙ୍କୁ ଆଡ଼ଭାଇସ୍ ଏହା ରହିବ ଯେ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ନିୟମିତ ଏକ୍ସରସାଇଜ୍, ପ୍ରପର୍ ଡାଏଟ୍, ଟେନସନ୍ ଷ୍ଟ୍ରେସ୍ରୁ ମୁକ୍ତି ପାଇବା ପାଇଁ ଯୋଗ ପ୍ରାଣାୟାମ ଅଭ୍ୟାସ କରିବା ଜରୁରୀ। ଏବେ ଆଲୋଚନା କରିବା ମିଥୁନ ଲଗ୍ନକୁ କେଉଁ ଗ୍ରହ ଶୁଭ ଏବଂ ଅଶୁଭ ଫଳ ଦେଇଥାନ୍ତି ଏବଂ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କିପରି ରହିଲେ ରାଜଯୋଗର ଫଳ ଦେଇଥାନ୍ତି, ସେ ବିଷୟରେ ଆଲୋଚନା କରିବା। ମିଥୁନ ଲଗ୍ନକୁ ବୁଧ ହେଉଛନ୍ତି ଲଗ୍ନ ଏବଂ ଚତୁର୍ଥ ଭାବର ଅଧିପତି, ଚନ୍ଦ୍ର ଦ୍ୱିତୀୟ ଭାବର ଅଧିପତି, ମଙ୍ଗଳ ଷଷ୍ଠ ଏବଂ ଏକାଦଶ ଭାବର ଅଧିପତି, ବୃହସ୍ପତି ସପ୍ତମ ଏବଂ ଦଶମ ଭାବର ଅଧିପତି, ଶନି ଅଷ୍ଟମ ଏବଂ ନବମ ଭାବର ଅଧିପତି। ମିଥୁନ ଲଗ୍ନ ପାଇଁ ସାଧାରଣତଃ ବୁଧ, ଶୁକ୍ର ଏବଂ ଶନି ଶୁଭଫଳ ଦେଇଥାନ୍ତି। ବୃହସ୍ପତି ଦୁଇଟି କେନ୍ଦ୍ରର ଯେହେତୁ ଅଧିପତି, ସେ ହିସାବରେ ଅଶୁଭ ଏବଂ ମାରକ ସମ୍ବନ୍ଧ ପାଇଲେ ମାରକ ହୋଇଥାନ୍ତି ଏବଂ ସପ୍ତମ ପତି ହିସାବରେ ବୃହସ୍ପତି ବାଧକ ମଧ୍ୟ। ଚନ୍ଦ୍ର ଦ୍ୱିତୀୟ ପତି ହିସାବରେ ମାର୍କାଧିପତି, ମଙ୍ଗଳ ମାରକ ସମ୍ବନ୍ଧ ପାଇଲେ ମାରକ ହୁଅନ୍ତି ଷଷ୍ଠପତି ଏକାଦଶ ଅଧିପତି ହିସାବରେ। ବୁଧ ଏବଂ ଶୁକ୍ର କେନ୍ଦ୍ର ଅଧିପତି ଏବଂ କୋଣାଧିପତି ହିସାବରେ ସଂଯୋଗ ଶୁଭଫଳ ଦେଇଥାନ୍ତି। ଲକ୍ଷ୍ମୀ ନାରାୟଣ ଯୋଗର ସୃଷ୍ଟି ହୋଇଥାଏ, ଧନ ଏବଂ ସମୃଦ୍ଧି ମିଳିଥାଏ। ବୁଧ ଏବଂ ଶନିଙ୍କର ସଂଯୋଗ ରାଜଯୋଗର ଫଳ ଦେଇଥାଏ, ବିଶେଷ ଭାବରେ ଯଦି କେନ୍ଦ୍ର ବା କୋଣରେ ଅବସ୍ଥାନ କରିଥାନ୍ତି। ବ୍ୟକ୍ତି ଭାଗ୍ୟଶାଳୀ ହୋଇଥାନ୍ତି, ବିଳମ୍ବରେ ହେଉ ମଧ୍ୟ ସଫଳତା ପାଇଥାନ୍ତି, ଉଚ୍ଚଶିକ୍ଷା କ୍ଷେତ୍ରରେ ଉନ୍ନତି କରିଥାନ୍ତି। ତାପରେ ଯଦି ବୁଧ, ଶୁକ୍ର ଏବଂ ଶନିଙ୍କର ସଂଯୋଗ ହୋଇଥାଏ, ତେବେ ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ବହୁ ସଫଳତା ବ୍ୟକ୍ତିଙ୍କୁ ମିଳିଥାଏ। ବ୍ୟକ୍ତି ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇଥାନ୍ତି। ସେହିପରି ଶିକ୍ଷା କଥା ଯଦି କହିବି, ତେବେ ମିଥୁନ ଲଗ୍ନର ବ୍ୟକ୍ତିବିଶେଷମାନେ ସାହିତ୍ୟ, କଳା, journalism and mass communication, multimedia, technical ଲାଇନ୍ରେ, commerce, nursing, fashion design, civil engineering, ମ୍ୟାନେଜମେଣ୍ଟରେ, banking, MBA, ରସାୟନ ଶାସ୍ତ୍ର, ତାପରେ ଆମର ଏଜୁକେସନ୍ ଲାଇନ୍ରେ ଏସବୁରେ କ୍ୟାରିୟର କରିପାରିବେ। ସେହିପରି ଶନି ଯଦି ଷଷ୍ଠ ଭାବରେ ହେଉ କିମ୍ବା ଅଷ୍ଟମ ଭାବରେ ହେଉ କିମ୍ବା ଦ୍ୱାଦଶ ଭାବରେ ରହିଥାଏ ଏବଂ ଲଗ୍ନପତି ବଳବାନ ଥାଏ, ତେବେ ବିପରୀତ ରାଜଯୋଗ ସୃଷ୍ଟି ହୋଇଥାଏ। ରବି ଏବଂ ବୁଧ ଯେକୌଣସି ଭାବରେ ରହିଲେ ବୁଧାଦିତ୍ୟ ଯୋଗ ସୃଷ୍ଟି କରିଥାନ୍ତି। ରବି ବୁଧର ସଂଯୋଗ ଲଗ୍ନରେ ତୃତୀୟ ଭାବରେ ଚତୁର୍ଥ କେନ୍ଦ୍ରରେ ସୃଷ୍ଟି ହୁଏ, ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ସରକାରୀ ସ୍ତରରେ ଉଚ୍ଚ ପଦ ମିଳିଥାଏ। କେବଳ ସରକାରୀ ନୁହେଁ, ଯେକୌଣସି କ୍ଷେତ୍ରରେ ବ୍ୟକ୍ତି ଥାଆନ୍ତୁ ନା କାହିଁକି ଉଚ୍ଚ ପଦରେ ଥାଆନ୍ତି ଏବଂ ସ୍ଥାୟିତ୍ୱ ଥାଏ, ସମ୍ମାନ ପାଇଥାନ୍ତି ଏବଂ ନିଜର ଜ୍ଞାନ, କାର୍ଯ୍ୟ କରିବାର ଶୈଳୀ, ଉପସ୍ଥିତ ବୁଦ୍ଧି ପାଇଁ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାନ୍ତି। ଯଦି କୁଣ୍ଡଳୀର ଦ୍ୱିତୀୟ ଭାବରେ ଚନ୍ଦ୍ର, ମଙ୍ଗଳ ଏବଂ ଶୁକ୍ର ଏକାଠି ଥାଆନ୍ତି, ଏହି ଯୋଗ ବ୍ୟକ୍ତିକୁ ଅଧିକ ଧନୀ କରାଇଥାଏ, ଅକସ୍ମାତ ଧନ ଲାଭ ଦେଇଥାଏ। ମିଥୁନ ଲଗ୍ନକୁ ଅଷ୍ଟମ ଭାବରେ ଶନି ସ୍ୱଗୃହୀ ହେଲେ ବ୍ୟକ୍ତିକୁ ଦୀର୍ଘାୟୁ କରାଇଥାଏ। ସେହିପରି ଅଷ୍ଟମ ଭାବରେ ଚନ୍ଦ୍ର ଦ୍ୱିତୀୟ ଭାବରେ ମଙ୍ଗଳ ନିଚ ଅବସ୍ଥାନ ଏବଂ ଶନି ଯଦି ସେଠି ରହିଲେ, ଶନି ମଙ୍ଗଳ ଏକାଠି ରହିଲେ ଦ୍ୱିତୀୟ ଭାବରେ, ତେବେ ଶନି ମହାଦଶାରେ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ ବ୍ୟକ୍ତିଙ୍କୁ। ଦଶମ ଭାବରେ ମଧ୍ୟ ରବି ବୁଧଙ୍କର ସଂଯୋଗ ଶୁଭ ଫଳ ଦେଇଥାଏ। ବୁଧ ଦଶମ ଭାବରେ ନିଚ ରହିଥାନ୍ତି, କିନ୍ତୁ ଯଦି ବୁଧ ସ୍ୱ ନକ୍ଷତ୍ରରେ ରହିଥାନ୍ତି କିମ୍ବା ଶନିଙ୍କର ନକ୍ଷତ୍ରରେ ଥାନ୍ତି, ଭାଗ୍ୟପତିଙ୍କ ନକ୍ଷତ୍ରରେ, ତେବେ ଏଠାରେ ରବି ବୁଧଙ୍କର ଯୋଗ କିଛି ମାତ୍ରାରେ ଶୁଭଫଳ ଦେଇଥାଏ, ପ୍ରାୟତଃ ଶୁଭଫଳ ଦେଇଥାଏ। ମିଥୁନ ଲଗ୍ନର ବ୍ୟକ୍ତିବିଶେଷମାନଙ୍କର କ୍ୟାରିୟର ବିଷୟରେ ଯଦି କହିବି, ବିଜନେସ୍ ପ୍ରଫେସନର କଥା ଯଦି କହିବି, ତେବେ ସାଧାରଣତଃ building contractor, builder, mechanical engineering, forester, textile engineer, soldier, mathematician, research ଡିପାର୍ଟମେଣ୍ଟରେ salesman, finance broker, banking, transportation ଏସବୁ ଲାଇନ୍କୁ ମଧ୍ୟ କ୍ୟାରିୟର ପାଇଁ ଚୁଜ୍ କରିପାରନ୍ତି। Nursing line, postal service, journalism and mass communication, mayor, musician, poet, teachership, stenographer, insurance agent, law ଏସବୁ ଲାଇନ୍ରେ ମଧ୍ୟ କ୍ୟାରିୟର କରିପାରନ୍ତି। ମେଡ଼ିସିନ ରିଲେଟେଡ଼ ବିଜନେସ୍ ମଧ୍ୟ କରିପାରନ୍ତି, ମେଡ଼ିସିନ ଷ୍ଟୋର୍ କରିପାରନ୍ତି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ କାମ କରିପାରନ୍ତି। ଏହିସବୁ ଲାଇନ୍ରେ କ୍ୟାରିୟର କଲେ ଆପଣ ସଫଳତା ପାଇବେ। ବନ୍ଧୁଗଣ, ଏହା ଥିଲା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ବିଶେଷ ଆଲୋଚନା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟକୁ ନେଇ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।